ପରିବାଟା ଶୀତ ଦିନେ ବହୁତ ମିଳେ। ଆଉ ଏଇଥିରେ, ଏଇ ପରିବାରେ ଏଇ ଜିନିଷଟା ବନେଇକି ଖାଇବ ଯଦି, ଉଫ୍, ତାର ମଜା ତ ଆହୁରି 10 ଗୁଣା କଣ, 100 ଗୁଣା ବଢିଯିବ। ଆଜି ଆମର ଦିହିପର ପେଟ ପୂଜା ପାଇଁ ବନେଇଥିଲି ଆଳୁ କଦଳୀ ବେସର ଭଜା। ଦିହିପର ଖାଇବାଟା ସରିଲା ପରେ ବୋଉକୁ ପଚାରିଲି, "ବୋଉ, ରାତିରେ କଣ ଖାଇବା?" ବୋଉ କହିଲେ, "ହଉ, ଠିକ ଅଛି, କଣ ଟିକେ ଚଟପଟା ବନେଇଦେ।" ଆଉ କହିଲେ, ହଉ, ଲାଇଫଟା ତ ଚଟପଟା ହେଇପାରୁନି, ସେଥିପାଇଁ ଚଟପଟା ଖାଇକି ଟିକେ ମନକୁ କୁରକୁରେ କରିଦେବା। ଆଉ ଆଉ ଏବେ ପୁରା ମୁଁ ରେଡ଼ି ହେଇଗଲି ବନେଇବା ପାଇଁ। ବୋଉଙ୍କ ଇଚ୍ଛାରେ କି ଘରେ ଗୋଟେ ନଡ଼ିଆ ଥିଲା, ତାକୁ କୋରିଦେଲି, ତାକୁ ଭଲସେ ଜନ୍ତି ଦେଲି ଟିକେ ଇଏ ପକେଇକି ଗୁଡ଼। ସେ ରେଡ଼ି ହେଇଗଲା ପୁର। ଏବେ ବନେଇବି ସୁଜିରେ ନଡ଼ିଆ ପୁର ଦେଇକି ମଣ୍ଡା ପିଠା, ଗୋଲ ଗୋଲ ମଣ୍ଡା, ତା ସାଙ୍ଗକୁ କାକରା। ସେତିକି ନୁହଁ, ସେତିକି ନୁହଁ, ମୁଁ ତ ବ୍ରହ୍ମ ରାକ୍ଷସୀ ନା, ସବୁ ଖାଇବି। ତା ସାଙ୍ଗ ମୋର ଗୋଟେ ଫେଭରେଟ୍ କୋବି ପକୁଡ଼ି। କୋବିଟା ତ ଆମର ଶୀତ ଦିନର ସେ ହେଉଛି ରାଜା ପରିବା। ସେଇଟା ମିଳିବାଟା ବହୁତ ସହଜ, ବହୁତ କମ୍ ପଇସାରେ ବି। ପଇସା କିନ୍ତୁ କମିନି, 30-40 ଟଙ୍କା। ବୋପା ମା, ପଇସା ଶୁଣିଲେ ଛାତି ଥରି ଯାଉଛି। ଛାଡ଼, କୋବି ପକୁଡ଼ି ବନେଇବା ପାଇଁ ସବୁ ପ୍ରିପାରେସନ୍। କୋବିକୁ କାଟିକି ତାକୁ ଧୋଇକି ଗୋଟେ ଜାଗାରେ ଥୋଇଦେଲି, ପାଣି ତାର ସବୁ ନିଗିଡ଼ି ଯିବ ବୋଲି। ଇଆଡ଼େ କଢ଼େଇ ବସେଇକି ସୁଜି ମଣ୍ଡାକୁ ଛାଣୁଥାଏ, ଇଆଡ଼େ ପକୁଡ଼ି ପାଇଁକା କ'ଣ କଲି, ନେଇ ଆସିଲି କୋବି ଯୋଉ ଧୋଇକି ଥୋଇଥିଲି। ସେଥିରେ ପକେଇଦେଲି ଅଦା ରସୁଣ ଛେଚା, ତା ସାଙ୍ଗକୁ ଆମର ଭୃସଙ୍ଗ ପତ୍ର, ଧନିଆ ପତ୍ର, କଞ୍ଚା ଲଙ୍କା ଦୁଇଟା କୁଟି କାଟିକି ପକେଇଦେଲି। ତା ଉପରେ ହଳଦୀ ଟିକେ, ଲଙ୍କାଗୁଣ୍ଡ ଟିକେ, ସ୍ୱାଦ ଅନୁସାରେ ଲୁଣ, ସିଏ ତ ନଥିଲେ କିଛି ହବନି। ତାପରେ ପକେଇଲି ବେସନ, ତାକୁ ଟିକେ ପୁରା ଥିକ୍ ବ୍ୟାଟର କରିକି ଗୋଳେଇଦେଲି। ଯଦି ତମେ ପାଣିଆ କରିବ, ତମେ ତମର ତେଲର ଜିମ୍ମେଦାରୀ ନିଜେ ନେବ। ତାପରେ ଏବେ ଆମର ସୁଜି ମଣ୍ଡା ସରିଲା। ତାକୁ ମୁଁ ସାଇଡ୍ କରିଦେଇକି ସେଥିରେ ପକେଇଦେଲି ପକୁଡ଼ି। ଏ ପକୁଡ଼ିକୁ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଛାଣିବ, କାରଣ ବ୍ଲସ୍ ଲଗେଇକି ତ ମୁହଁରେ ମେକଅପ୍ ମୁଁ ହେଇପାରୁନି ରେଡ୍, ସେଥିପାଇଁ ଆକୁ ଖାଇକି ମୁଁ ଖୁସି ହେଇଯିବି। ଆମର ଏବେ ରେଡ଼ି ହେଇଗଲା କୋବି ପକୁଡ଼ି, କ୍ରିସ୍ପି ଆଣ୍ଡ କ୍ରଞ୍ଚି। ଖାଇକି ତାକୁ ମୁଁ ରାତିରେ ପେଟେ ଗଲି ଶୋଇ।